ଆରପାରିକୁ ଚାଲିଗଲେ ବଲିଉଡର ମେଲୋଡି କୁଇନ୍ ଆଶା ଭୋସଲେ। 92 ବର୍ଷ ବୟସରେ ଦୁନିଆକୁ କହିଛନ୍ତି ଅଲବିଦା। ଚିକିତ୍ସାଧୀନ ଅବସ୍ଥାରେ ମୁମ୍ବାଇର ବ୍ରିଚ୍ କାଣ୍ଡି ହସ୍ପିଟାଲରେ ସେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଶାକୁ ହରାଇ ଶୋକରେ ବୁଡ଼ିଛି ପୁରା ସଙ୍ଗୀତ ଜଗତ। 92 ବର୍ଷୀୟ ଆଶା ହେଉଛନ୍ତି ଦିବଂଗତ ସିଙ୍ଗର ଲତା ମଙ୍ଗେସକରଙ୍କ ସାନ ଭଉଣୀ। ନିଜ ବଡ଼ ଭଉଣୀ ଭଳି ଆଶାଙ୍କର କ୍ୟାରିୟର ବି ଐତିହାସିକ ରହିଛି। ସେପ୍ଟେମ୍ବର 8, 1933 ମସିହାରେ ମହାରାଷ୍ଟ୍ରର ସାଙ୍ଗଲିରେ ଜନ୍ମଗ୍ରହଣ କରିଥିବା ଆଶାଙ୍କ ପିଲାଦିନ ସଙ୍ଗୀତ ପରିବେଶରେ ବଢ଼ିଥିଲା। ଗାୟିକା ଛୋଟ ଥିଲାବେଳେ ତାଙ୍କ ବାପା ଦୀନନାଥ ମଙ୍ଗେସକର ମୃତ୍ୟୁ ପରିବାରକୁ ଭାଙ୍ଗି ପକାଇଥିଲା। ଆର୍ଥିକ ପ୍ରତିବନ୍ଧକ ତାଙ୍କୁ ଏବଂ ତାଙ୍କ ଭଉଣୀ ଲତା ମଙ୍ଗେସକରଙ୍କୁ କମ୍ ବୟସରେ କାମ କରିବା ପାଇଁ ବାଧ୍ୟ କରିଥିଲା ଏବଂ ପୁନେରୁ ନେଇ ମୁମ୍ବାଇ ଯାତ୍ରା ଏକ ସଂଘର୍ଷପୂର୍ଣ୍ଣ ଥିଲା। ଯଦି ଆମେ ଦେଖିବା, ତାହେଲେ 1943ରେ ଆଶାଙ୍କର ପ୍ରଥମ ଗୀତ ଏକ ମରାଠୀ ଫିଲ୍ମରେ ଆସିଥିଲା। ସେତେବେଳେ ତାଙ୍କ ବୟସ 10 ବର୍ଷ ଥିଲା। ଆଶାଙ୍କର ପ୍ରଥମ ବଲିଉଡ଼ ଗୀତ 1948ରେ ଫିଲ୍ମ ଚୁନେରିଆରେ ଆସିଥିଲା। ଉଣେଇଶହ ଏବଂ 1957ରୁ ଆରମ୍ଭ ହୋଇଯାଇଥିଲା। ତାଙ୍କର ଗୀତ "ଉଡ଼େ ଜବ୍ ଜବ୍ ଜୁଲ୍ଫେ ତେରି" ଖୁବ୍ ହିଟ୍ ହୋଇଥିଲା, ଯାହାକୁ ସେ ମହମ୍ମଦ ରଫିଙ୍କ ସହିତ ଗାଇଥିଲେ। ହଠାତ୍ ସେ ନିଜ ବଡ଼ ଭଉଣୀ ଲତା ମଙ୍ଗେସକରଙ୍କ ସେକ୍ରେଟାରୀ ଗଣପତ ରାଓ ଭୋସଲେଙ୍କୁ ବିବାହ କରିଥିଲେ। ସେତେବେଳେ ତାଙ୍କ ବୟସ ମାତ୍ର 16 ବର୍ଷ ଥିଲା। ଏହି ସମୟରେ ପୁରା ପରିବାର ତାଙ୍କ ନିଷ୍ପତ୍ତିକୁ ନେଇ ଖୁବ୍ ଅସନ୍ତୋଷ ଥିଲେ। ଆଶାଙ୍କ ବିବାହ ଏବଂ ବ୍ୟକ୍ତିଗତ ଜୀବନ ଖୁବ୍ କଷ୍ଟକର ଥିଲା। ତେଣୁ ଆପଣମାନେ ଜାଣିଥିବେ, ତାଙ୍କର ଏହି କଷ୍ଟମୟ ସମୟ ସେଠାରେ ଶେଷ ହୋଇନଥିଲା। 2012 ମସିହାରେ ତାଙ୍କ ଝିଅ ବର୍ଷା ଭୋସଲେ ଆତ୍ମହତ୍ୟା କରିଥିଲେ, ଯାହା ତାଙ୍କୁ ଅତି ଭୟଙ୍କର ଆଘାତ ଦେଇଥିଲା। ଏହାର କିଛି ବର୍ଷ ପରେ 2015 ମସିହାରେ ତାଙ୍କ ପୁଅ ହେମନ୍ତ ଭୋସଲେ କର୍କଟ ରୋଗରେ ମୃତ୍ୟୁବରଣ କରିଥିଲେ। ଏତେ ଦୁଃଖଦ ଏବଂ ସଂଘର୍ଷ ସତ୍ତ୍ୱେ ଆଶା କେବେ ହାର ମାନିନଥିଲେ। ସେ ତାଙ୍କ ଯନ୍ତ୍ରଣାକୁ ତାଙ୍କ କଣ୍ଠସ୍ୱରରେ ସଜାଇ ଦର୍ଶକଙ୍କୁ ଭେଟି ଦେଇଥିଲେ ଗୋଟିଏ ପରେ ଗୋଟେ ସୁପରହିଟ୍ ଗୀତ। ଏହି ପରିଚୟ ଏବଂ ସଫଳତା ତାଙ୍କୁ ହାସଲ କରିବାକୁ ଅନେକ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। 10 ବର୍ଷରୁ ସିଙ୍ଗିଂ କ୍ୟାରିୟର ଆରମ୍ଭ କରି ସେ ପ୍ରାୟ 12,000ରୁ ଅଧିକ ଗୀତ ଏବଂ 20ରୁ ଅଧିକ ଭାଷାରେ ସେ ଗୀତ ଗାଇଛନ୍ତି। ତାଙ୍କ ନାଁ ମଧ୍ୟ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଛି। ଆଶା ଓ ଲତା ଦୁହେଁ ବଲିଉଡର ସୁର ସାମ୍ରାଜ୍ଞୀ ଭାବରେ ପରିଚିତ ଥିଲେ। ଲତା ଭାରତରତ୍ନ ଏବଂ ଆଶା ପଦ୍ମ ବିଭୂଷଣରେ ସମ୍ମାନିତ ହୋଇଥିଲେ। ହେଲେ ଆଜି ଆଶାଙ୍କୁ ହରାଇ ସ୍ତବ୍ଧ ପାଲଟିଛି ସାରା ସଙ୍ଗୀତ ଜଗତ। ସବୁଠାରୁ ତେବେ ଗୋଟେ ବିଚିତ୍ର ଘଟଣା ହେଉଛି ଯେ ଆଶା ଭୋସଲେ ଆଜି 92 ବର୍ଷରେ ମୃତ୍ୟୁବରଣ କରିଛନ୍ତି। ତେବେ ତାଙ୍କ ଭଉଣୀ ମଧ୍ୟ 92 ବର୍ଷରେ ମୃତ୍ୟୁବରଣ କରିଥିଲେ। ଆଶା ଭୋସଲେଙ୍କର ମୃତ୍ୟୁ ପାଇଁ ଓଡ଼ିଶା ପୋଷ୍ଟ ତରଫରୁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।